ନାମ ହୁଇ ମାନେ ଗାତ ନୁହେଁ କଟିଂ ଟାଇପ୍ ରହିଛି ଯେମିତି କଟା ହେଇଛି ଗାତ ଭଳିଆ ଭିତରୁ ପକ୍ଷୀ ଲାଗି ଆସୁଛି ବାହାରେ ନାହିଁ ଭିତରୁ କେମିତି ଗୋଟେ ପକ୍ଷୀ ଲାଗୁଛି ଭିତରେ ପକ୍ଷୀ ହେଇକି ଆସୁଛନ୍ତି ଧଡ଼ି ପୋକ ବାହାରୁଛନ୍ତି ଦେଖୁ ଜଗାତରୁ ଭଗବାନଙ୍କ କ୍ରିଏସନ ଆଉ ବାକି ହୁଙ୍କାରୁ ବାହାରିବେ ମାନଙ୍କରେ ବି ବାହାରିବେ ଆରେ ଡେଣା ଲାଗିଛି କିନ୍ତୁ ବୁଡ଼ି କରୁନି ବାପରେ ସବୁ ପଟିଂ ଲୋ ମା ଭାଲା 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 ଭାଲା